ଖୁସି ବି ଲାଗୁଛି। ଯାହା ହଉ, ବହୁତ ପ୍ରକାରର ଯେଉଁ ଆମର ଭାଇମାନେ ଆସୁଛନ୍ତି, ଭଉଣୀମାନେ ଆସୁଛନ୍ତି, ମା ମାଉସୀମାନେ ଆସୁଛନ୍ତି, ସମସ୍ତେ ଖୁସି ହେଇକି ମୋ ସହିତ ସେଲ୍ଫି ନେଉଛନ୍ତି। ଆଉ ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ ହିଁ ମୋ ପରି ମୋ ଉପରେ ରହିଛି। ବହୁତ ଖୁସିର କଥା। ସବୁ ଲୋକମାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ରହିଥାଉ। ଆମେ ଏଠି ଆସି ବହୁତ ଖୁସି ହେଇଛୁ। ଆଉ ମୁଁ ଭାବୁଛି, ମୁଁ ଏ ଯେଉଁ ଯମରାଜ ଗେଟଅପ୍ରେ ଲୋକମାନଙ୍କୁ ଆଜି ସଚେତନ କରିବାକୁ ବାହାରିଛି, ନିଶ୍ଚିତ ଭାବରେ ଲୋକମାନେ ମୋ କଥା ରଖିବେ। ଆଉ ଯେଉଁଭଳି ପରିମାଣରେ ଲୋକମାନେ ମୋ ସହିତ ସେଲ୍ଫି ନେଇ ଚାଲିଛନ୍ତି 5 ଦିନ ହେଲାଣି, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ବି ଲାଗୁଛି। କାରଣ ବହୁତ ଅଫିସର ମାନେ ଆସୁଛନ୍ତି, ଆମର ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି, ଆମର ସ୍ତ୍ରୀ ଲୋକମାନେ ଆସୁଛନ୍ତି ଆଉ ବୁଢ଼ାବୁଢ଼ୀ, ମା ମାଉସୀ ସମସ୍ତେ ଆସୁଛନ୍ତି। ବହୁତ ଖୁସି ଲାଗୁଛି ଦେଖି ସମସ୍ତଙ୍କୁ। ବିଶେଷ କରି କୁନି କୁନି ପିଲାମାନେ ଯେତେବେଳେ ମୋ ସହିତ ସେଲ୍ଫି ନେଲାବେଳେ ଟିକେ ଡରିଯାଆନ୍ତି, ମୋତେ ଆହୁରି ଖୁସି ଲାଗେ। ଯାହା ହଉ, ମୋ ଗେଟଅପ୍ଟା ଏମିତି ସମସ୍ତଙ୍କୁ ଖୁସି କରିଛି, ଯେଉଁଥିପାଇଁ କି ଛୋଟ ପିଲାମାନେ ବି ଡରୁଛନ୍ତି। ମାନେ ବିଶେଷ କରି ମାଆ ମାନେ ବି ବେଳେବେଳେ ଡରିଯାଆନ୍ତି ମୋ ସହିତ ସେଲ୍ଫି ନେବା ପାଇଁ। ଯାହା ବହୁତ ଖୁସି ଲାଗିଲା। ଏ 5 ଦିନର ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି। ବିଶେଷ କରି ଆମର ଏ ଖୁସି ଓଡ଼ିଶା କାର୍ଯ୍ୟକ୍ରମ ଏମିତି ସବୁବେଳେ ଚାଲିଥାଉ। ପ୍ରକୃତରେ ଲୋକମାନଙ୍କ ପାଇଁ ଏହା ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମ। ଲୋକମାନେ ଏଥିରୁ କିଛି ଶିଖିପାରିବେ ଆଉ ସବୁ କିଛି ଜାଣିପାରିବେ। ବହୁତ ଖୁସି ଲାଗିଲା। 5 ଦିନ ଭିତରେ ମୁଁ ନିଜକୁ ଅନୁଭବ କଲି, ଯାହା ହଉ, ଏ କରୋନାର କରାଳ ଛାୟା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା, ଆମର କଳାକାର ଭାଇମାନଙ୍କର ମନ ଟିକେ ଦବି ଯାଇଥିଲା। କିନ୍ତୁ ଏତେ ଗୁଡ଼ିଏ ଲୋକ ଯେତେବେଳେ ଆସି ମୋ ସହିତ ସେଲ୍ଫି ନେଉଛନ୍ତି, ଖୁସି ହେଉଛନ୍ତି, ତାଙ୍କର ଆଶୀର୍ବାଦ ପାଇକି ମୁଁ ବହୁତ ଖୁସି। ଲକ୍ଷେ ଟଙ୍କାଠୁ ମୋର ସବୁଠାରୁ ବଡ଼ ଖୁସି ହେଉଛି ମୋର